ହ୍ୟାଲୋ ହାଏ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କପଡ଼ା କାଟେ। ତ ଏଗୁଡ଼ା ହେଲା କଟନ୍ ବ୍ଲାଉଜ୍, କଟନ୍ କପଡ଼ା। ମୁଁ ତିନିଟା କପଡ଼ା ଏକାଥରେ ଫୋଲ୍ଡ କରିଥିଲି। ତିନିଟା କପଡ଼ା ଗୋଟେ ସାଇଜ୍ରେ କାଟିବି, ମାନେ ଏଇଟା ଜଣକର ହିଁ କପଡ଼ା, ତେଣୁ ଗୋଟେ ସାଇଜ୍ରେ କାଟିବି। ସେଥିପାଇଁ ତିନିଟାକୁ ଏକାଥରେ ଫୋଲ୍ଡ କରିଦେଇଛି, ତାପରେ କାଟୁଛି। ପଛଟା ମୁଁ କାଟି ଦେଇଛି, ଏବେ ମୁଁ ସାମ୍ନାଟା କାଟୁଛି। ଦେଖନ୍ତୁ ତ, ଏମିତି କାଟିଲେ ବହୁତ କମ୍ ସମୟରେ ଗୁଡ଼ାଏ କପଡ଼ା କାଟି ହେବ ଆଉ କମ୍ କପଡ଼ାରେ ବି ହେଇଯାଏ। ମାନେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ସେପଟେ ଅଛି ଆଉ ମୋର ଯେତିକି ଦରକାର ସେତିକି ହିଁ ଫୋଲ୍ଡ କରିଛି। ଫ୍ରଣ୍ଟଟା ଏଇନା କାଟୁଛି, ତାପରେ ଏପଟକୁ ହାତଟା ହେବ। ଏଇଟା ସାମ୍ନା କାଟୁଛି। ମୁଁ ସବୁବେଳେ ଏଇ ପ୍ରୋସେସ୍ରେ ହିଁ କାଟେ। ମୋର ସବୁ କଟିଂ ଗୁଡ଼ାକ ବହୁତ ସିମ୍ପଲ୍ କଟିଂ। ଏଇ କଟିଂଟା ଆପଣମାନେ ବହୁତ ସହଜରେ କାଟିପାରିବେ। ଏଥିରେ ବହୁତ କମ୍ କପଡ଼ା ବି ଲାଗେ। ଗୋଟେ ସାଇଡ଼୍ରୁ ହିଁ ଆଗ ପଛ ହାତ ସବୁ ବାହାରିଯିବ ଆଉ ସାଇଡ଼୍ କପଡ଼ା ଗୁଡ଼ାକ ବଳିଯାଏ। ଏଥିରେ ମୁଁ ହାତ କାଟିବି। ଦେଖନ୍ତୁ, ତିନିଟା ଯାକ କପଡ଼ା ଏମିତି ଫୋଲ୍ଡ କରିଦେଲି, ସବୁ କପଡ଼ା ଗୁଡ଼ାକ ତାପରେ ରଖିଦେଲି। ତାପରେ ଆମର ହାତ ଲମ୍ବା ନେଇଗଲି କେତେ ଯେତିକି ଦରକାର, କଷ୍ଟମର୍ ମାନେ ଯେତିକି କହିଥାନ୍ତି ସେଇ ଅନୁସାରେ ଆମେ କାଟିବା। ତ ବର୍ତ୍ତମାନ ହାତ କଟା ହେଇଗଲା। ମୁଁ ତ ଚାହିଁବି ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି ଏଇ ପ୍ରୋସେସ୍ରେ କାଟନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଆଉ ବହୁତ ସହଜରେ ଶିଖିଯିବେ। ଏଥିରେ କିଛି ବି କପଡ଼ା ନଷ୍ଟ ହୁଏନି, ଅଲଗା ଜାଗାରୁ କିଛି ବି ବାହାର କରିବାର ନାହିଁ। ଗୋଟେ ସାଇଡ଼୍ରୁ ହିଁ ଆପଣଙ୍କର ସବୁ କପଡ଼ା ବାହାରିଯିବ, ପିଠି ବାହାରିବ, ସାମ୍ନା ବାହାରିବ, ହାତ ବାହାରିବ। ଗୋଟେ ସାଇଡ଼୍ରୁ ହିଁ କାଟିକି ବାହାର କରିବେ। ବହୁତ ହିଁ ସହଜ ଏ କଟିଂଟା। ଯେଉଁମାନେ ନୂଆ ଶିଖୁଛନ୍ତି ଥରେ ନିହାତି ଟ୍ରାଏ କରିକି ଦେଖିବେ। Thank you.